हरिनाम संकीर्तन जोगे आम आज पहुँचु बर्तमान फुलियारे हरिदास ठाकुर श्रीपाठ रे जय हरिदास ठाकुर की जय जय श्री फुलिया धाम की जय एटा हरिदास ठाकुरंकर एठी भजन कुटी फुलियारे এই দ্বার দিয়ে আমি প্রবেশ করিবা দুই পটে মৃদঙ্গ বাজাউଛନ୍ତି এই দ্বার দেই মানে আমি আসিলু কথা সিধাপতি ଅଦ୍ୱୈତ ଆଚାର୍ଯ୍ୟଙ୍କର ଶ୍ରୀପାଠରୁ ହରିଦାସ ଠାକୁରଙ୍କର ଶ୍ରୀପାଠକୁ ଆସିଛୁ ଦ୍ୱାର ଦେଇ ପ୍ରବେଶ କରୁଛୁ ହରିଦାସ ଠାକୁରଙ୍କ ପାଖକୁ ଆମେ ଯାଉଛୁ ବର୍ତ୍ତମାନ ଧୀରେ ଧୀରେ ସୁନ୍ଦର ଭାବରେ ପରିବେଶ ଶୀତଳ ଛାୟା ବେଲ ଗଛରେ ବହୁତ ବେଲ ବି ଧରିଛି ସୁନ୍ଦର ଭାବରେ ହେଇଛି ଏଠି କାନାଇ ବଲାଇ ଦୁଇ ଠାକୁର ଅଛନ୍ତି କାନାଇ ବଲାଇ ଆମେ ଦର୍ଶନ କରିବା ହରିଦାସ ଠାକୁରଙ୍କର ଚିନ୍ମୟ ଶରୀରକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଶେଷ ସମୟରେ ଅନ୍ତର୍ଯାଇ ଧରିଛନ୍ତି ଧାରଣ କରିଛନ୍ତି ଆମେ ବର୍ତ୍ତମାନ ଯିବା ହରିଦାସ ଠାକୁରଙ୍କର ସମାଧି ମନ୍ଦିର ଯେଉଁଠି ହରିଦାସ ଠାକୁରଙ୍କର ଭଜନ କିନ୍ତୁ ଗୁମ୍ଫାକୁ ଯିବା ଯେଉଁ ଗୁମ୍ଫାରେ ହରିଦାସ ଠାକୁର ଭଜନ କରୁଥିଲେ ହରିନାମ କରୁଥିଲେ ପ୍ରତ୍ୟେକ ଦିନ 3 ଲକ୍ଷରୁ ଉର୍ଦ୍ଧ୍ୱ ନାମ ଗୋଟିଏ ମାସରେ ଏକ କୋଟି ନାମ 3 ଲକ୍ଷ ନାମ ପ୍ରତ୍ୟେକ ଦିନ କରନ୍ତି ଏଇ ଗୁମ୍ଫାରେ ବସି ଆମେ ଦର୍ଶନ କରିବା ଆମେ ବର୍ତ୍ତମାନ ସେ ଗୁମ୍ଫା ପାଖକୁ ଯାଉଛୁ ହରିଦାସ ଠାକୁରଙ୍କର ସମାଧି ଏଇଠି ହରିଦାସ ଠାକୁର ଏଇ ଗୁମ୍ଫାରେ ବସି ଫୁଲିଆରେ ହରିନାମ କରୁଛନ୍ତି ଯେତେବେଳେ 22 ବଜାରେ ବେତ୍ରାଘାତ କରିଥିଲା ରାମଚନ୍ଦ୍ର ଖାଁ ଆଜ୍ଞା 22 ବଜାରେ ବେତ୍ରାଘାତ ପରେ ହରିଦାସ ଠାକୁର ଯେତେବେଳେ ତାଙ୍କର ମୃତ୍ୟୁ ନ ହେଲା ତାଙ୍କର ମାରୁଥିବା ଲୋକମାନେ କହିଲେ ହେ ବାବା ତୁମେ ପୀର ନା କିଏ ତୁମେ ଏତେ ମାଡ଼ ପରେ ବି ତୋର ମୃତ୍ୟୁ ହେଉନାହିଁ ନା ତୁମେ କ'ଣ ଚାହ ନା ତୁମେ ନ ମରିଲେ ଆମର ମୃତ୍ୟୁ ହେଇଯିବ ଏମିତି କଥା ଠିକ୍ ଅଛି ତାହେଲେ ମୁଁ ମରୁଛି ସମାଧିସ୍ଥ ହେଇଗଲେ ଆଉ ହାତ ଚାଲିଲାନି ଗୋଡ଼ ଉଠାନି ନିଶ୍ୱାସ ବି ବନ୍ଦ ହେଇଗଲା ରାମଚନ୍ଦ୍ର ଗାଁ ପାଣି ପକାଇଦେଲେ କହିଲେ ବାବା ରାମଚନ୍ଦ୍ର ମହାରାଜ ହରିଦାସ ଠାକୁର ମୃତ୍ୟୁ ହେଇଯାଇଛି ସେ ଯେତେବେଳେ କାନ୍ଦିକି ପଚାରିଲେ କ'ଣ କରାଯିବ କହିଲେ ଆଉ କ'ଣ କରିବୁ ୟାକୁ କବର ବି ଦିଅ ନାହିଁ ମୁସଲମାନ ହେଲେ କ'ଣ ହେବ କବର ଦିଅ ନାହିଁ ତାଙ୍କର ସଦ୍ଗତି ହେଇଯିବ ପୁଡ଼ ବି ନାହିଁ ହିନ୍ଦୁମାନଙ୍କର ସଦ୍ଗତି ହେଇଯିବ ପୁଡ଼ ନାହିଁ କି କବର ଦିଅ ନାହିଁ ଗଙ୍ଗାରେ ଭାସେଇ ଦିଅନ୍ତି ତାଇ କରି ହରିବଲ ହରିଦାସ ଠାକୁର ଗଙ୍ଗାରେ ଭାସି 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 ଆସି ଏଇଟା ଲାଗିଥିଲେ ଏଇଠି ଉଠିଲେ ଏଇଠି ଗୁମ୍ଫା ଅଛି ଏଇଠି ହରିନାମ କରୁଥିଲେ ଯେଉଁଠି ସାପ ଥିଲା ଭକ୍ତ ହରିଦାସ ସେଠି ଠାକୁର ଭଗବତ ପାଠ କରନ୍ତି ହରିକଥା କୁହନ୍ତି ଯେଉଁ ଭକ୍ତମାନେ ଆସନ୍ତି ସେମାନେ ବିଷର ସାପର ଜାଳରେ ସେମାନେ ବସିପାରନ୍ତି କିନ୍ତୁ ହରିଦାସ ଠାକୁର କିଛି ହୁଏ ନା ସେ ଭକ୍ତମାନେ କହିଲେ ହେ ହରିଦାସ ଠାକୁର ଏଠି କିଛି ଗୋଟେ ଅସୁବିଧା ହେଉଛି ଦେହର ଜ୍ୱାଳା ଉଠୁଛି କହିଲା ମୁଁ ତ କିଛି ଅନୁଭବ କରିପାରୁନାହିଁ ସେତେବେଳେ ହରିଦାସ ଠାକୁର ଚିନ୍ତା କଲେ କଥା ବି ଭୁଲ ନୁହେଁ ଯେହେତୁ ଭକ୍ତମାନଙ୍କ କଥା କହିଲେ ଯିଏ ମହାପୁରୁଷ ଏଠି ଅଛନ୍ତି ଯଦି ଆଗାମୀ ସକାଳ ସୁଦ୍ଧା ନ ଯାଆନ୍ତି ତାହେଲେ ମୁଁ ଏ ସ୍ଥାନ ଛାଡ଼ି ଚାଲିଯିବି ଚନ୍ଦ୍ରବତୀ ରାତିରେ ଜ୍ୟୋତ୍ସ୍ନା ବିଧୌତ ରାତ୍ରିରେ ଗୋଟେ ବିରାଟ ବଡ଼ ସର୍ପ ନୀଳ ରହିତ ପୀତବର୍ଣ୍ଣ ଚକଚକ ଚକଚକ କରି ମଥାରେ ମଣି ଝଟକୁ ଝଲକୁଛି ଧୀରେ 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 ବାହାରି ସେ ଗୁମ୍ଫାରୁ ଚାଲିଗଲେ ସେଇ ଦିନଠୁ ଆଉ ସେଠି ବିଷଜା ନାହିଁ ପବିତ୍ର ଏହି ସ୍ଥାନ ଆମେ ହରିଦାସ ଠାକୁର ଦର୍ଶନ କରି ସେ ଗୁମ୍ଫା ଦର୍ଶନ କରିବା ଯେ କାନାଇ ବଲାଇ ଅଛନ୍ତି କାନାଇ ବଲାଇ ରାଧାରାଣୀ ଏବଂ ରେବତୀ ଦେବୀ ଅଛନ୍ତି ଦର୍ଶନ କରି ଆମର ଜୀବନକୁ ଧନ୍ୟ କରିବା ଜୟ ହରିଦାସ ଠାକୁର କି ହରେ କୃଷ୍ଣ ଜୟ ଗୌରୀଭଜନ ସଂଘ କି ଭକ୍ତବୃନ୍ଦ ଜୟ ଗୌରୀଭଜନ ସଭାପତି ମହୋଦୟ କି ଜୟ ହରିଦାସ ଠାକୁରଙ୍କର ଲାଇଭ୍ କରୁଛ ତ ଲାଇଭ୍ କର ଭିଡ଼ିଓ କର ଫଟୋ ଭଲ ଉଠା ଏପଟେ ଗୁମ୍ଫା ଦର୍ଶନ କର ଆସ ଏଇ ଗୁମ୍ଫା ଦେଖା ଏଠି ସେଇ ଯେ କୀର୍ତ୍ତିବାସ ରାମାୟଣ ଦର୍ଶନ କରିଥିଲେ କୀର୍ତ୍ତିବାସ କୁହାଯାଏ ଗୁମ୍ଫାଟା ସୁରକ୍ଷିତ ପାଇଁ ମାନେ ପଚ କରାହେଇଛି ଗୁମ୍ଫାଟା ଅଲଗା କୁଆଡ଼େ ଥିଲା ସୁରକ୍ଷିତ ପାଇଁ କରାହେଇଛି ନିର୍ଜନ ଭଜନ ପାଇଁ ଏ ଗୁମ୍ଫାରେ ବସି ହରିଦାସ ଠାକୁର ହରିନାମ କରନ୍ତି ପ୍ରତ୍ୟେକ ଦିନ ଗୁମ୍ଫା ହିଁ ବୈକୁଣ୍ଠ ଭବନ ପ୍ରତ୍ୟେକ ଦିନ 3 ଲକ୍ଷ ନାମ କରେନ ହରିଦାସ ଠାକୁର ଗୁମ୍ଫା ହୋଇନ ତାର ବୈକୁଣ୍ଠ ଭବନ ପ୍ରତ୍ୟେକ ଦିନ ହରିନାମ ଏଠି ବସି କରନ୍ତି ଭକ୍ତମାନେ ଆସନ୍ତି କାହ୍ନଇ ବଳି ଦର୍ଶନ କରନ୍ତୁ ବାସ୍ ସେ ଘରେ ରହି ଆପଣ ହରିଦାସ ଠାକୁର ଦର୍ଶନ କରି ଭାବନ୍ତୁ ଆମେ ଦର୍ଶନ କରୁଛୁ ସେ ହରିଦାସ ଠାକୁରଙ୍କୁ ହରେ କୃଷ୍ଣ ଜୟ हो भक्तवृंद की जय जय हे हरिदास ठाकुर स्व दृष्टिपात कर तुम भाया आम हरिनाम कर शुद्ध भाव हरे कृष्ण।
हाँ ফটোটা ভালো করে উঠে ভিতরে নেই কি हाँ জয় জয় হরি দাস ভক্ত এইটা পালা করে পালা করে প্রধান